ଆପଣମାନେ ଶ୍ରୀମନ୍ଦିରକୁ ଯିବେ, 22 ପାହାଚ ଅତିକ୍ରମ କରିସାରିଲା ପରେ ଡାହାଣ ପଟକୁ ନ ଯାଇ ବାମ ପଟକୁ ଯିବେ। ଯୋଉପଟେ ଦେଖିବେ ଜଗନ୍ନାଥଙ୍କର ମହାପ୍ରସାଦ ସବୁ କାନ୍ଧରେ ବୋହି ନିଅନ୍ତି ଭୋଗ ମଣ୍ଡପକୁ, ସେଇ ଭୋଗ ମଣ୍ଡପର କାନ୍ଥରେ ଜଣେ ସତ୍ୟବାନ ଆଉ ସାବିତ୍ରୀ ଅଛନ୍ତି। ବହୁତ ଗୁଡେ ମା ମାନେ ସବୁ ସିନ୍ଦୁର ଢାଳିଥିବେ ସେଇ ସତ୍ୟବାନ ଆଉ ସାବିତ୍ରୀଙ୍କ ପାଖରେ। ସେଇଠି ଆପଣମାନେ ଗୋଟେ ସିନ୍ଦୁର ପୁଡିଆଟେ ନେଇ ସେ ସତ୍ୟବାନ ଆଉ ସାବିତ୍ରୀଙ୍କ ଉପରେ ଟିକେ ସିନ୍ଦୁର ଢାଳିଦେବେ। ନିଜ ଦି ହାତକୁ ଯୋଡି, ଶଙ୍ଖାକୁ ଲଗେଇ, ମଥାକୁ ଲଗେଇ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ, "ପ୍ରଭୁ, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତୁ।" ସେଇଠୁ ଟିକେ ସିନ୍ଦୁର ସେ କାଗଜରେ ଆପଣ ଯେତିକି ଆଣିପାରିବେ, ତାକୁ ଟିକେ ଝାଡିକିରି ସେଇ ସତ୍ୟବାନ ଆଉ ସାବିତ୍ରୀଙ୍କଠୁ ସେ ସିନ୍ଦୁର ଟିକେ ଆଣିକିରି ତାକୁ କାଗଜରେ ଗୁଡେଇକି ବ୍ୟାଗରେ ରଖିବେ। ମୋର ମା ମାନେ, ବାପା ମାନେ, ମା ବିମଳାଙ୍କ ଆଗରେ, ଭୁବନେଶ୍ୱରୀଙ୍କ ମନ୍ଦିରରେ, ଲକ୍ଷ୍ମୀଙ୍କ ମନ୍ଦିରରେ ସବୁ ଶଙ୍ଖା ଆଉ ସିନ୍ଦୁର ବିକ୍ରି